ବିଜେଡି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଦେବଗଡ଼ ଜିଲ୍ଲା ପାଇଁ ଥିଲି। ବର୍ତ୍ତମାନ ରେଜିଗ୍ନେସନ ଦେଇକରି ଆସିଲି ଚିଫ୍ ମିନିଷ୍ଟରଙ୍କର ପଲିଟିକାଲ ସେକ୍ରେଟାରୀ ଡକ୍ଟର ଗୋପବନ୍ଧୁ ଦାସଙ୍କୁ ରେଜିଗ୍ନେସନ ଦେଇକି ଆସିଲି। ବର୍ତ୍ତମାନ କାରଣ ହେଲା ଯେ ଦଳ ମୋତେ ଯେତେବେଳେ ପ୍ରଥମ ଦଳ ସୃଷ୍ଟି ହେଲା ସେହି ସମୟରେ 5 ବର୍ଷ ପାଇଁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଥିଲେ ପ୍ରଥମ ସଭାପତି ମୁଁ, ତାପରେ 16 ମସିହାରୁ 3 ବର୍ଷ ପାଇଁ ଜିଲ୍ଲା ସଭାପତି ଦାୟିତ୍ୱ ଦେଲେ। ବିଜୁବାବୁଙ୍କ ଅମଳରେ 5 ବର୍ଷ ଥିଲି କନ୍ଷ୍ଟିଚୁଏନ୍ସି ପ୍ରେସିଡେଣ୍ଟ ଜିଲ୍ଲା ଯେତେବେଳେ ହୋଇନଥିଲା ଦେବଗଡ଼, ମୁଁ ଦଳ ପାଇଁ 4 ବର୍ଷ ଧରିକି ଖଟିଲି। ମୋତେ କୁହାଗଲା ଯେ ଅର୍ଗାନାଇଜେସନ୍ ଭଲ କରୁଛନ୍ତି, ଗୋଟେ ସ୍ୱାଭାବିକ କଥା ଯେ ଗୋଟେ ଲୋକଟାକୁ ବାରମ୍ବାର କାହିଁକି ସଂଗଠନ ଦାୟିତ୍ୱ ଦେଉଛନ୍ତି। ତାପରେ ହେଲା ଆଜ୍ଞା, ଯଦି ଭଲ ଲୋକକୁ ଦେଇଥାନ୍ତେ ମୋର କ୍ଷୋଭ ନଥାନ୍ତା, ଗୋଟେ ମାଫିଆଟାକୁ ଦେଲେ। ମୁଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସବୁବେଳେ ଲଢ଼େଇ କରି ଆସିଛି ଆଜ୍ଞା। ଜାନକୀ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ବେଳକୁ ଦୁର୍ନୀତି ଭ୍ରଷ୍ଟାଚାରରେ ଲଢ଼େଇ କରିକି 85 ମସିହାରେ ଜେବି ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡକଫ୍ ଦେଇକି ମୋତେ 2 କିଲୋମିଟର ରାସ୍ତା ଚଳି ଚଳି ନେଇଥିଲା। ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ଷ୍ଟ୍ରିକ୍ଚର ଦେଇଥିଲା ସେ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ, ମୁଁ ସେହି ଲୋକ। ତାପରେ ଯେତେବେଳେ କାଲି ଟିକେଟ୍ ଘୋଷଣା ହେଲା, ଏମାନେ ସ୍ୱୟଂତା ଦୃଷ୍ଟିରୁ ବି ମୋତେ ପଚାରିଲେ ନାହିଁ ଯେ ଜିଲ୍ଲା ସଂଗଠନ କରୁଛ କ'ଣ, ଟିକେ ଆଲୋଚନା କରିବା କ'ଣ କରିବା। ସେ କଥା ସ୍ୱାଭାବିକ କଥା, ଜିଲ୍ଲା ସଂଗଠନ ଦାୟିତ୍ୱ ମୋ ପାଖରେ ଅଛି, ମୁଁ ଆଶାୟୀ ହେବାଟା ସ୍ୱାଭାବିକ କଥା ନା। ମୁଁ ଦେବଗଡ଼ ମାଟି ପାଇଁ କିଛି କରିବା ପାଇଁ ଚାହୁଁଛି, ମୋତେ କ୍ଷମତା ଦରକାର ନାହିଁ, କିଛି ମନି ଦରକାର ନାହିଁ, ପାୱାର ଦରକାର ନାହିଁ। ମୁଁ ମୋ ମାଟି ପାଇଁ କରିବା ପାଇଁ ମୁଁ କିଛି ଚାହୁଁଥିଲି, କିନ୍ତୁ ଯଦି କାଲି ଭଲ କ୍ୟାଣ୍ଡିଡେଟ୍ ଦେଇଥାନ୍ତେ ହେଲେ ବି ମୋର କ୍ଷମତା କରିବାର ନଥିଲା। ଗୋଟେ ମାଫିଆଟେ ଯିଏକି ଲୁହାପଥର ଚୋରା ବ୍ୟବସାୟ କରିକିରି ପ୍ରଚୁର ରଖିଛି, ଆଉ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଲି। ଷଡ଼ଯନ୍ତ୍ର କ'ଣ, ଯେ କାଲି ଡିକ୍ଲେୟାର କଲେ ସନ୍ଧ୍ୟାବେଳେ, କିନ୍ତୁ ମାନେ 5 ଦିନ ହେଲାଣି ଗାଡ଼ି ଗୁଡ଼ା ଠିକ୍ କରୁଛନ୍ତି ନଳିନୀ ପ୍ରଧାନ ଆଉ କ୍ୟାଣ୍ଡିଡେଟ୍ ମିଶିକିରି। ଏମାନେ କେମିତି ଜାଣିଲେ ଯେ ସିଏ ଆସୁଛି କ୍ୟାଣ୍ଡିଡେଟ୍ ବୋଲିକିରି? ତାହେଲେ ମୁଁ ଲେଖିଛି ଏଠି ସ୍ପଷ୍ଟ ଭାବରେ ଯେ ଆପଣ କିଛି ଜାଣିପାରୁନାହାନ୍ତି, ଆପଣଙ୍କୁ କାଗଜ ଦେଲେ ଧରିକି ପଢ଼ି ଦେଉଛନ୍ତି କେବଳ। ଆପଣମାନେ କାଲି ଦେଖିଥିବେ ଟିଭିରେ ଯେ ଚିଫ୍ ମିନିଷ୍ଟର ଭିତରକୁ ପଳାଇଯାଉଥିଲେ, ପୁଣି ତାଙ୍କ ପିଏସ୍ଓ ଧରିଦେଲେ କାଗଜ, ସେ ପଢ଼ିଦେଲେ। ଇଏ ହେଉଛି ଯେ ଦଳ ଚାଲିଛି, ହେଲେ କେତେ ଦିନ ଆଉ ମାନେ ଅନ୍ୟାୟଟାକୁ ବରଦାସ୍ତ କରାଯିବ? ଭ୍ରଷ୍ଟାଚାରୀ ଲୋକଟାକୁ ମୁଁ କ'ଣ ଗ୍ରହଣ କରିପାରିବି ଯିଏ ତାନେ ହ୍ୟାଣ୍ଡ କପି ନେଇକି ଯାଇଛି, ଯିଏ ଆଜି ବି ଡେଟ୍ରେ ମୁଁ 500 କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଛି। ଡିସେମ୍ବର 5 ତାରିଖ ଜଣ ପ୍ରେସ୍ ମିଟ୍ କରିଥିଲି ଭୁବନେଶ୍ୱରରେ, ଯେ ଦେବଗଡ଼ର ଯିଏ ବିଧାୟକ ଅଛନ୍ତି ନିତେଶ ଗଙ୍ଗଦେବ, ଜମି ଦୁର୍ନୀତି ବିରୁଦ୍ଧରେ ମୁଁ ତାଙ୍କର 528 ଏକର ଜମି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ବରାବର ମୁଁ ଦୁର୍ନୀତି ଭ୍ରଷ୍ଟାଚାର କରୁଛି, ମୁଁ କେମିତି ସହିବି? ଗୋଟେ ଭ୍ରଷ୍ଟାଚାରୀ ଲୋକକୁ ଟିକେଟ୍ ଦେବେ, ମୁଁ କ'ଣ ସାହେବକୁ ଗ୍ରହଣ କରିପାରିବି?